ଦିନ ଦ୍ୱିପହରେ ଖୋଳା ଚାଲିଛି ମାଟି, ମିଳୁଛି ଖପରା ତମ୍ଭା ସାମଗ୍ରୀ, ଯାହାକୁ ପାଖରେ ସାଇତି ରଖୁଛନ୍ତି ଖନନକାରୀ। ଏହା ଜଟଣୀ ନିକଟବର୍ତ୍ତୀ ତିରିମଲ ଅଞ୍ଚଳର ଦୃଶ୍ୟ, ଯେଉଁଠି ଏସ୍ଆଇ ପକ୍ଷରୁ ଏକ ସ୍ୱତନ୍ତ୍ର ଖନନ ବ୍ୟବସ୍ଥା ହୋଇଛି। ତାମ୍ର ଯୁଗର ସନ୍ଧାନ ପାଇଛି ପ୍ରତ୍ନତାତ୍ତ୍ୱିକ ବିଭାଗ। ଏସ୍ଆଇ ସୁପରିଟେଣ୍ଡେଣ୍ଟ ସୁଶାନ୍ତ କରଙ୍କ ତତ୍ତ୍ୱାବଧାନରେ ଚାଲିଛି ଖନନ। ସ୍ଥାନୀୟ ଲୋକଙ୍କ ମତ, ଯାହା ଶୁଣିଥିଲୁ ତାହା ଏବେ ସତ ହେଉଛି। ନାଇଁ, ଆମେ ଶୁଣିଛୁ ବାପ ଗୋଷିଆ ପୁଅ ମୂଳରୁ ଆମେ ଶୁଣିଯାଉଛୁ ରାଜାଙ୍କ ନହର, ତା ଭିତରେ ଆସିକି ଗତ ବର୍ଷଠୁ ଆସିକି କ'ଣ ଖପରା ଗୋଡ଼ି ଫୋଡ଼ି ଏଗୁଡ଼ା ଧୁଆ ଧୋଇ କରିକି ନେଇକି ଫେଉଛି। ଆମର ପୁରୁଣା ପଞ୍ଚାୟତ ଅଫିସ ଭୋଇସାଇ ବ୍ଲକରେ ଇଏ କରି ଦେଖୁଛି କାଢ଼ୁଛି ନେଇକି ଧୁଆ ଧୁଇ କରି ଫେଉଛି। ଆମ ବାପ ଗୋଷିଆ ପୁଅ ମୁଁ ଶୁଣୁଛୁ ଯେ ନଗର ଗୁଡ଼ା ରାଜାଙ୍କର ନଗର ଗୁଡ଼ା ଚାଲା। ତିରିମଲର ଏହି ସ୍ଥାନର ନାଁ ହେଉଛି ନରହୁଦା। ସ୍ଥାନୀୟ ଅଧିବାସୀଙ୍କ ମତରେ ଦିନେ ଏଠି ରାଜା ନହର ଥିଲା, ଯାହା ପ୍ରମାଣ କରୁଛି ଏହାର ନାଁ ନର ଥିବା ବୋଲି ଏହାର ନାମ ନରହୁଦା। ଏଣୁ ଏଠାରେ ଅଧିକ ଖନନ କଲେ ବହୁ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ଅଧିବାସୀ ଓ ରାଜନେତା। କି ଗାଁର ବହୁତ ମାନେ ବୟସ୍କ ଲୋକଙ୍କଠୁ ମାନେ ବୁଝିକି ଜାଣିଛୁ ଯେ ଏଇଟା ଆମର ଥିଲା ତିରିମଲଟି ରାଜାନଗର। ୟାରି ସିଧାରେ ପ୍ରାୟ ଅନୁମାନ 4 କିଲୋମିଟର ଦୂରରେ ଅଁଳାଯୋଡ଼ିଠାରେ ଅଛି ରାଣୀ ନଗର, ଯେ ପୁରୀ ରାଜାଙ୍କର ଏ ନଗର। ପୁରୀ ରାଜା ପୁରୀରୁ ବାହାରିଲା ପରେ ଏ ନଗରରେ ବିଶ୍ରାମ ନେଇକରି ତାଙ୍କର ଅଲଗା ଗନ୍ତବ୍ୟସ୍ଥଳକୁ ସେମାନେ ଯାତ୍ରା କରନ୍ତି ବୋଲି ଆମେ ଶୁଣା ପାଇଛୁ। ଘରଦ୍ୱାର ଥିଲା, ରାଜା ମଧ୍ୟ ଏଠାରେ ପୁରୀରୁ ବାହାରିକରି ଏଠି ବିଶ୍ରାମ ନେଉଛନ୍ତି। କେବଳ ଚଳିତ ବର୍ଷ ନୁହେଁ, ପୂର୍ବ ବର୍ଷ ମଧ୍ୟ ଏଠାରେ ଖନନ କାର୍ଯ୍ୟ କରାଯାଇଥିଲା ବୋଲି କୁହନ୍ତି ସ୍ଥାନୀୟ ସରପଞ୍ଚ ପ୍ରସନ୍ନ ଛୋଟରାଏ। କିନ୍ତୁ ସେତେବେଳେ କ'ଣ ମିଳିଥିଲା ସେ ନେଇ ଗଣମାଧ୍ୟମ କୌଣସି ସ୍ପଷ୍ଟ ଉତ୍ତର ରଖିନଥିଲା। କିନ୍ତୁ ଏ ବର୍ଷ ଏହି ସମଗ୍ର ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରି ଖନନ କାର୍ଯ୍ୟ କରାଯାଉଛି। ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅସ୍ଥାୟୀ କ୍ୟାମ୍ପ କରାଯାଇ ଖନନ ବେଳେ ବାହାରୁଥିବା ସାମଗ୍ରୀ ରଖାଯାଉଛି। ଗତ 2 ବର୍ଷ ହେଲା କେନ୍ଦ୍ରୀୟ ଟିମ୍ ଆସିକରି ଏଠି ତାଙ୍କର ଖୋଳାଖୋଳି କରୁଛନ୍ତି, ଯେ ତା ଭିତରୁ ଆମେ ଅନୁମାନ କରୁଛୁ ଦେଖୁଛୁ ବି ପିଲାମାନେ ଆସିକରି କହୁଛନ୍ତି କିଛି ଖପରା ବାହାରୁଛି, ଆଉ ପୁରାତନର କିଛି ପ୍ରାଚୀନ ଯୁଗର ଇଏ ସବୁ ବାହାରୁଛି ଆଜ୍ଞା। ଆଉ ଆମେ ଶୁଣିବାକୁ ପାଉଛୁ ପୂର୍ବପୁରୁଷମାନେ ଆମର ସବୁ କହନ୍ତି ଯେ ଏଠି ଜଣେ ରାଜାଙ୍କ ନହର ଥିଲା, ଏଠି ଜଣେ ରାଜା ରହୁଥିଲେ, ବସ୍ ତାଙ୍କର ବି ଅଛି। ଆଉ ତା 4-5 କିଲୋମିଟର ଦୂରରେ ଯାହା ସରପଞ୍ଚ କହିଲେ ସେ ଅଁଳାଯୋଡ଼ିଠାରେ ଗୋଟେ ଅଛି, ସେଇଟାକୁ ରାଣୀ ନହର ବି କହୁଛନ୍ତି। ତେଣୁ ଆମେ ଅନୁମାନ କରୁଛୁ ରାଜାଙ୍କର ଏଇଟା ନିଶ୍ଚିତ ଭାବରେ ନହର ଥିଲା। ଆଉ ଏଠି ଆମେ ଅଧିକାଂଶ ସମୟରେ ସେ ବାଟ ଦେଇକରି ଯାଉ, କିନ୍ତୁ ତା ଉପରକୁ ଯାଇ ଦେଖୁ କିଛି ନାହିଁ ସେଠି, କିନ୍ତୁ ଖୋଳିଲା ପରେ ଅନେକ ଜିନିଷ ଏବେ ବାହାରେ। ପ୍ରାଥମିକ ପର୍ଯ୍ୟାୟ ଖନନରୁ ଏଠାରୁ କେବଳ ଖପରା ମିଳିଛି। 15 ଜଣିଆ ଟେକ୍ନିକାଲ ଟିମ୍ ଖନନ କାର୍ଯ୍ୟରେ ଲାଗିଛନ୍ତି। ନିକଟରେ ଥିବା ଅଁଳା ଯୋଡ଼ିରେ ମଧ୍ୟ ଖନନ କାର୍ଯ୍ୟ କରାଯାଉଛି। ଆଗାମୀ ଦିନରେ ଅନେକ କିଛି ମିଳିବାର ସମ୍ଭାବନା ରହିଛି ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।